କୁହ। ବୟସ୍କ ଲୋକ, ତା ବୟସ ହବ 70 ଉପରେ ଏଜ୍ ହବ। ତା ପୁଅ କୁଟି କୁଟାକି ବୁଢ଼ାଟାକୁ ଖେଦି ଦେଇଛି। ତାକୁ ଘରମର କରିକି ଧୋତି ଫୁତି କିଣିକି ଦେଇକି ତାକୁ ଆଶ୍ରମ ପଠେଇଦେବା। ପଠେଇଦେଲେ ସରିଯିବ କଥା। ସେ ଯାଇକି ସେଠି ତାର ରହିବ, ଖାଇବ ପିଇବ, ଭୁଲ କରୁଛୁ। ମୁଁ କହିଲି ଭୁଲ କଲି କି? হ্যাঁ কাଳେ ভুল କରିଦେଉଛି। ମୁଁ କାଳେ ଭୁଲ କରିଦେଇଛି। ନିନି ଭାଇ ଆଉ ଗୋଟେ ଛର କରିବ, ମାନେ ଚୁଟି ଫୁଟି କାଟିବ, ଦାଢ଼ି ଫାଡ଼ି କାଟିବ, ପରିଷ୍କାର କରିଦିଅ, ବୃଦ୍ଧା ଆଶ୍ରମ ଯିବ। କାଟିକି ତାଙ୍କର ସଫାସଫି କରିଦିଅ, କିଛି ଅସୁବିଧା ନାହିଁ। ହ୍ୟାଲୋ କୁହ। ବଡ଼ ଦୁଃଖ ଲାଗିଲା, ମୋ ଜିନିଷଟା ତୁ ଭାଙ୍ଗିଦେବୁ। ମୋତେ ବି ତ କେଉଁଦିନ ଭାଙ୍ଗିଦେବୁ।